ମୁଣ୍ଡ ଉପରେ ଛିଣ୍ଡି ପଡିଛି ମହାବିପଦ। କର୍କଟ ଭଳି ମହାବ୍ୟାଧି କବି ବଳି ଯାଇଛି ମହାମାରୀ। ଯନ୍ତ୍ରଣାରେ ଛଟପଟ ରୋଗୀ କଷ୍ଟ ଭୋଗୁଛନ୍ତି ସମ୍ପର୍କୀୟ। ଆମ ଅବସ୍ଥା ଭାରି ସିରିୟସ, ବୁଢ଼ାଟାକୁ ଧରି କେତେ ବୁଲିବି କିଛି ନାହିଁ। ଏ ହେଉଛନ୍ତି ପୁରୀର ଏକ ଦମ୍ପତି। କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ସ୍ୱାମୀଙ୍କ ଅସ୍ତ୍ରୋପଚାର କରାଯାଇଥିଲା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ। ଆବଶ୍ୟକ ଚିକିତ୍ସା ପାଇଁ ଆସିଥିଲେ ଡାକ୍ତରଙ୍କୁ ଦେଖା କରିବାକୁ, କିନ୍ତୁ କୋଭିଡ କଟକଣା ଯୋଗୁଁ ରାଜ୍ୟର ସର୍ବବୃହତ କ୍ୟାନ୍ସର ହସ୍ପିଟାଲରେ ତାଲା ଝୁଲୁଥିବା ଜାଣିବା ପରେ ହତାଶ ହୋଇପଡ଼ିଛନ୍ତି ଏମାନେ। କେବଳ ଏହି ଦମ୍ପତି ନୁହେଁ, ଅନେକ କର୍କଟ ରୋଗୀଙ୍କ ମଧ୍ୟରୁ କିଏ ରାତି ଅଧରୁ ଆସି ଏଭଳି ବସି ରହିଛନ୍ତି, ତ ଆଉ କିଏ ଭାଗ୍ୟକୁ ନିନ୍ଦି ବାହୁଡ଼ି ଯାଇଛନ୍ତି ଘରକୁ। ଡାକ୍ତର କାହିଁକି ଖୋଲିଛି, କାହିଁକି ଖୋଲିଛି, ମୋଦି ସରକାର ଖୋଲିଛି, ଦୁଃଖୀ ରଙ୍କିଦି କେତେ କଷ୍ଟ ହେବି ଭାବିଛୁ। ସାର ନିଜେ କରେଣ୍ଟରେ ଅଛନ୍ତି କହିଲେ, ଆଉ କହିଲେ ତମେ ଯାହା ହେବ ଶୁକ୍ରବାର ଆସିବ। ମେଡିକାଲକୁ ଆସୁଛନ୍ତି, ମେଡିକାଲର ଭରସା ନା, ଡକ୍ଟର ମାନେ ଆଉ କାହାକୁ ଭରସା କରିବି। କଟକ ଜିଲ୍ଲା ମାହାଙ୍ଗା ବରଦିଆ ଗାଁର ସଞ୍ଜୁଲତା ମଳିକଙ୍କ ସମଦଶା। ମୁଖ କର୍କଟରେ ଆକ୍ରାନ୍ତ ସଞ୍ଜୁ ବାପାମା ଛୁଣ୍ଡ ହେବା ପରଠୁ ମୂଳ ଲାଗି ଚଳୁଥିବା ଏକମାତ୍ର ସାନ ଭାଇର ହାତ ଟେକାରେ ଜିଉଁଛନ୍ତି। ଆଜି ସେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ ଯାଇଥାନ୍ତେ କେମୋଥେରାପି ପାଇଁ, କିନ୍ତୁ ଓପିଡି ବନ୍ଦ ଥିବା ଖବର ଶୁଣିବା ପରେ ଭାଙ୍ଗି ପଡ଼ି ବଞ୍ଚିବାର ଆଶା ହରାଇ ଦେଇଛନ୍ତି। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ରୋଗୀଙ୍କଠୁ ଆରମ୍ଭ କରି ରୋଗୀଙ୍କ ସମ୍ପର୍କୀୟ, ନର୍ସ, କର୍ମଚାରୀଙ୍କୁ ମିଶାଇ 120 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଫଳରେ ମେଡିକାଲର ସର୍ଜରୀ, କେମୋଥେରାପି, ରେଡିଓଥେରାପି, ଏମର୍ଜେନ୍ସି, ଆଇସିୟୁ ଏବଂ ପେନ୍ ପାଲେଟିକ୍ ଆଦି ବିଭାଗକୁ ବନ୍ଦ କରି ଦିଆଯାଇଛି। ଏପରିକି ଆଉଟଡୋରରେ ନୂଆ ଆଡମିସନ୍ କରାନଯାଇ କେବଳ ମେଡିସିନ୍ ଲେଖିଦେଇ ଘରକୁ ପଠାଇ ଦିଆଯାଉଛି। କିଛିଦିନ ତଳେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସ୍ଥିତି ସମୀକ୍ଷା କରିଥିଲେ। ଏସ୍ସିବିଓ କ୍ୟାନ୍ସର ହସ୍ପିଟାଲକୁ 2000 ରାପିଡ୍ ଆଣ୍ଟିଜେନିକ୍ କିଟ୍ ମଧ୍ୟ ଯୋଗାଇ ଦିଆଯାଇଥିଲା। ରୋଗୀଙ୍କ ପରୀକ୍ଷା କରାଯାଇ ଅଧଘଣ୍ଟା ଭିତରେ ରିପୋର୍ଟ ଆସିବା ପରେ ଆଡମିସନ୍ ପାଇଁ ନିର୍ଦ୍ଦେଶ ବି ଥିଲା। ହେଲେ କ୍ୟାନ୍ସର ହସ୍ପିଟାଲ କର୍ତ୍ତୃପକ୍ଷ କିନ୍ତୁ ନିୟମକୁ ଫୋ କରିଦେଇଛନ୍ତି। ନାନା ଆଳ କରି ରୋଗୀଙ୍କୁ ଆଡମିସନ୍ କରିବା ବଦଳରେ ଫେରାଇ ଦେଉଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ ଗୁରୁତର ରୋଗୀଙ୍କର ଆଡମିସନ୍ ହୋଇପାରୁନଥିବା ବେଳେ ଅନ୍ୟପଟେ ମେଡିକାଲ କର୍ତ୍ତୃପକ୍ଷ କିନ୍ତୁ ପ୍ରତିକ୍ରିୟା ଦେବାକୁ ନାରାଜ। କରୋନା ନୁହେଁ, ବରଂ କର୍କଟ ରୋଗ ସହ ଯୁଝୁଥିବା ରୋଗୀଙ୍କ ଦେଖାଶୁଣା କରିବ କିଏ? କୋଭିଡ୍ର ଆଳ ଦେଖାଇ ମେଡିକାଲ କର୍ତ୍ତୃପକ୍ଷ ଅଣ କୋଭିଡ୍ ରୋଗୀ ସେବା କ୍ଷେତ୍ରରେ ହାତ ଟେକି ଦେଉନାହାନ୍ତି ତ? ବ୍ୟୁରୋ ରିପୋର୍ଟ, ଓଟିଭି।